ମୁନିଗୁଡ଼ାରେ ଧୁମଧାମରେ ଚାଲିଛି ରଙ୍ଗ ବେରଙ୍ଗ ସାଜସଜାରେ ଅଗ୍ରପୂଜ୍ୟ ଗଜାନନଙ୍କ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସଦର ମହକୁମାରେ ବହୁମୂଲ୍ୟ ବ୍ୟୟରେ ଶୃଙ୍ଖଳାର ସହିତ ପ୍ରତିଯୋଗିତାମୂଳକ ଗଜାନନଙ୍କ ପର୍ବ 50 ବର୍ଷ ହେବ ଗୌଡ଼ ସାହିର ବୀର ବିକ୍ରମ ଯୁବକ ସଂଘ ପକ୍ଷରୁ ପାଳନ ହୋଇ ଆସିଥିବା ବେଳେ ପାଇକ ସାହିର ବିଜୁ ପଟ୍ଟନାୟକ ଯୁବକ ସଂଘର ଜୁନିୟର ପିଲାମାନେ ଚଳିତ ବର୍ଷ 20 ବର୍ଷରେ ପଦାର୍ପଣ କରିଛନ୍ତି। ପାଇକ ସାହିର ଗଣେଶ ପୂଜା କମିଟିର ଯୁବକ ଅମିତ ପଟ୍ଟନାୟକ, ମୁକେଶ ମହାରଣା, ପୂର୍ଣ୍ଣ ଆଚାରୀ, ଜଗଦୀଶ ଗୌଡ଼, ରାକେଶ ମହାରଣା, ରାଜୁ ବେହେରାଙ୍କ ନେତୃତ୍ୱରେ ଚଳିତ ବର୍ଷ ଉନ୍ନତ ମାନର ଆଧୁନିକ ତୋରଣ ସାଙ୍ଗକୁ ଝିଲିମିଲି ଆଲୋକ ସଜାକୁ ମୀନା ବଜାର ଲୋକଙ୍କୁ ଆକର୍ଷିତ କରୁଛି। ସେପରି ଗୌଡ଼ ସାହିର ଆକର୍ଷଣୀୟ ତୋରଣକୁ ଚିକମିକ ରଙ୍ଗ ବେରଙ୍ଗର ଆଲୋକମାଳା ମୁନିଗୁଡ଼ା ବଜାରକୁ ଚଳଚଞ୍ଚଳ କରି ଉତ୍ସବ ମୁଖରିତ ହୋଇଛି। ଏ ଅବସରରେ ମୁନିଗୁଡ଼ା ଟିକରପଡ଼ାଠାରେ ନାଚ ଗୀତରେ ଧୁମଧାମରେ ଗଣେଶ ପୂଜା କରୁଥିବା ବେଳେ ପୂଜା କମିଟି ସଭାପତି ଟୁନା କରକରିଆ, ସମ୍ପାଦକ ସୁଲେନ ଗରଡିଆଙ୍କ ତରଫରୁ ପ୍ରତିଦିନ ଅନ୍ନ ଭୋଗ ଦିଆଯାଉଛି। ସେହିପରି ମୁନିଖୋଲ, ମୁନିଗୁଡ଼ା ବଜାର, ସୁଣ୍ଡିସାହି, ଗୋବର୍ଦ୍ଧନ, ଇନ୍ଦ୍ରାପଡ଼ା, ଗୁଣ୍ଡିଚା ନଗର ବା ବିଭିନ୍ନ ସାହି ସମେତ ବଜାରର ବିଭିନ୍ନ ସ୍ଥାନରେ ଗଣେଶ ପର୍ବ ପାଳନ ହେଉଥିବା ବେଳେ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ, ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଗଜାନନଙ୍କ ପୂଜା ଦେଖିବାକୁ ମିଳିଛି। ବିଶେଷ କରି ପାଇକ ସାହି ଓ ଗୌଡ଼ ସାହିର ହାଇଫାଇ ଶୃଙ୍ଖଳିତ ମେଢ଼ ଆକର୍ଷଣୀୟ ହୋଇଥିବା ବେଳେ ସମସ୍ତେ ଅପେକ୍ଷାରତ ଦୁଇ ମେଢ଼ର ଆକର୍ଷଣୀୟ ଭସାଣି କେବେ ହେବ, ତାହା ଦେଖିବାକୁ ବାକି ରହିଲା। ପାଇକ ସାହିରେ ଏବେ ମୀନା ବଜାର ଲାଗିଥିବା ବେଳେ ବିଭିନ୍ନ ମନୋହର ଜିନିଷ ସାମଗ୍ରୀ ଓ ମନଲୋଭା ଖାଇବା ଜିନିଷ ଆସିଥିବା ଦୋକାନ ବଜାର ଦେଖିବାକୁ ପ୍ରତିଦିନ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।